ମଣିଷରେ ନିୟନ୍ତ୍ରଣ ଓ ସମନ୍ୱୟ। ମାନବ ଶରୀରର ବିଭିନ୍ନ ଅଙ୍ଗ ସଂସ୍ଥାନର ନିୟନ୍ତ୍ରଣ ଏବଂ ସେଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଦୁଇ ପ୍ରକାର ପଦ୍ଧତି ରହିଛି, ଯଥା ସ୍ନାୟବିକ ପଦ୍ଧତି ଏବଂ ରାସାୟନିକ ପଦ୍ଧତି। ସ୍ନାୟବିକ ପଦ୍ଧତିରେ ସ୍ନାୟୁକୋଷ ମାଧ୍ୟମରେ ଖବର ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା ସଞ୍ଚାରିତ ହୁଏ। ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ ସ୍ନାୟୁତନ୍ତ୍ର ଗଠିତ। ପରିବେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ସ୍ନାୟୁତନ୍ତ୍ର ପ୍ରାଣୀକୁ ଅବଗତ କରାଏ। ପ୍ରାଣୀ ନିଜକୁ ସୁହାଇଲା ପରି କାର୍ଯ୍ୟ କରି ପରିବେଶ ସହିତ ଖାପ ଖୁଆଇ ବଞ୍ଚେ। ତେଣୁ ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ଅନ୍ୟ ସମସ୍ତ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟ ନିୟନ୍ତ୍ରଣ କରେ ଏବଂ ବିଭିନ୍ନ ଅଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରେ। ମାନବ ସ୍ନାୟୁତନ୍ତ୍ର, ମାନବ ସ୍ନାୟୁତନ୍ତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଯଥା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଓ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ ଓ ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣରେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରର ଭୂମିକା ରହିଛି। ବର୍ତ୍ତମାନ ଆମେ ମସ୍ତିଷ୍କ ସମ୍ବନ୍ଧରେ ଜାଣିବା। ମସ୍ତିଷ୍କ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁ ଏହା ଏକ ଶକ୍ତ ଖପୁରୀ ଭିତରେ ସୁରକ୍ଷିତ ହୋଇ ରହିଛି। ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ମସ୍ତିଷ୍କର ଭିତର ଫମ୍ପା, ଏହି ଫମ୍ପା ଅଂଶ ଗୁଡ଼ିକ ମସ୍ତିଷ୍କର ନିଳୟ କୁହାଯାଏ। ମସ୍ତିଷ୍କର ଚାରିପଟେ ଏବଂ ଏହାର ନିଳୟ ଭିତରେ ଏକ ପ୍ରକାର ତରଳ ପଦାର୍ଥ ରହିଛି। ଏହି ତରଳ ପଦାର୍ଥକୁ ମସ୍ତିଷ୍କ ମେରୁରସ ବା ସେରିବ୍ରୋସ୍ପାଇନାଲ୍ ଦ୍ରବ କୁହାଯାଏ। ଏହା ମସ୍ତିଷ୍କକୁ ବାୟୁମଣ୍ଡଳର ଚାପରୁ ରକ୍ଷା କରେ। ଏଥିସହିତ ଏହା ମଧ୍ୟ ଦେଇ ମସ୍ତିଷ୍କ ମଧ୍ୟକୁ ଖାଦ୍ୟ ଓ ଅମ୍ଳଜାନ ଯାଏ ଏବଂ ମସ୍ତିଷ୍କରୁ ନିର୍ଗତ ବର୍ଜ୍ୟବସ୍ତୁ ଏହା ବାଟ ଦେଇ ନିଷ୍କାସିତ ହୁଏ। ମସ୍ତିଷ୍କର ବିଭିନ୍ନ ଅଂଶ ସମ୍ବନ୍ଧରେ ଆମେ ବର୍ତ୍ତମାନ ଜାଣିବା। ମସ୍ତିଷ୍କ ତିନି ଭାଗରେ ବିଭକ୍ତ, ଯଥା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଏବଂ ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କରେ ଥିବା ପୁଣି ବିଭିନ୍ନ ଅଂଶ ଗୁଡ଼ିକ ହେଉଛି ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ଠିକ୍ ସେହିପରି ପଶ୍ଚ ମସ୍ତିଷ୍କରେ ଦୁଇଟି ଅଂଶ ଥାଏ, ସେଗୁଡ଼ିକ ହେଉଛି ଅନୁମସ୍ତିଷ୍କ ଏବଂ ସୁଷୁମ୍ନା ଶୀର୍ଷକ। ଏବେ ଦେଖିବା ଅଗ୍ର ମସ୍ତିଷ୍କ ସମ୍ବନ୍ଧରେ। ମସ୍ତିଷ୍କର ଚିତ୍ରକୁ ଦେଖୁଛ, ଏଥିରେ ଥିବା ବିଭିନ୍ନ ଅଂଶ ଗୁଡ଼ିକୁ ଲକ୍ଷ୍ୟ କର। ସେରିବ୍ରାଲ୍ କର୍ଟେକ୍ସ, କର୍ପସ୍ କ୍ୟାଲୋସମ୍, ଥାଲାମସ୍ ଏବଂ ହାଇପୋଥାଲାମସ୍। ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ପିନିଆଲ୍ ଗ୍ରନ୍ଥି ରହିଛି। ଏହାର ନିମ୍ନ ଭାଗରେ ଥିବା ହାଇପୋଥାଲାମସ୍ ଆମ ଶରୀରର ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଇତ୍ୟାଦି ନିୟନ୍ତ୍ରଣ କରେ। ମସ୍ତିଷ୍କର ଅଗ୍ର ଅଂଶ, ଯାହାକୁ ଆମେ ସେରିବ୍ରମ୍ ବୋଲି କହୁ ବା ପ୍ରମସ୍ତିଷ୍କ, ସବୁଠାରୁ ବଡ଼ ଅଂଶ ଅଟେ ଏବଂ ଏହା ସମାନ ଆକାରରେ ଡାହାଣ ପାଳି ଓ ବାମ ପାଳି ଭାବରେ ବିଭକ୍ତ ହୋଇଥାଏ। ଏହାର ଉପରିଭାଗ ବହୁଳ ଭାବରେ ଭାଙ୍ଗଯୁକ୍ତ। ଅଧିକ ସଂଖ୍ୟକ ସ୍ନାୟୁକୋଷ ଏଠାରେ ଜମା ହୋଇ ରହିଥାନ୍ତି। ଆମର ସ୍ମରଣ ଶକ୍ତି ଏହି ଭାଙ୍ଗ ଉପରେ ନିର୍ଭର କରିଥାଏ। ଅଗ୍ର ମସ୍ତିଷ୍କର ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ବିଷୟରେ ଜାଣିବା। ଯେପରି ଏବେ ଦେଖୁଛେ ସେରିବ୍ରମ୍ ଆମକୁ ଦେଖିବା, ଚିନ୍ତା କରିବା, ମନେ ପକାଇବା, କହିବା, ଆଘ୍ରାଣ କରିବା, ସ୍ୱାଦ ବାରିବା ଓ ଅନୁଭବ କରିବାରେ ସାହାଯ୍ୟ କରେ। ତେଣୁ ପ୍ରମସ୍ତିଷ୍କ ତାପ, କଷ୍ଟ, ଚାପ,
ସ୍ପର୍ଶ ପରି ଉଦ୍ଦୀପନାକୁ ସମ୍ବେଦ ଭାବରେ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। ଏଥିସହିତ କୌଣସି ଘଟଣା ବିଷୟରେ ଶୁଣି ଭାବି କଥା ମାଧ୍ୟମରେ ମନର ଆବେଗ ପ୍ରକାଶ କରିବା କାର୍ଯ୍ୟ ମଧ୍ୟ ମସ୍ତିଷ୍କର ଏହି ଅଂଶ ନିୟନ୍ତ୍ରଣ କରେ। ମଧ୍ୟ ମସ୍ତିଷ୍କ ଦୁଇ ଯୋଡ଼ା ବା ଚାରିଗୋଟି ବର୍ତ୍ତୁଳ ନିଦା ପିଣ୍ଡକୁ ନେଇ ଗଠିତ। ଉପର ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରୁଥିବା ବେଳେ ନିମ୍ନ ଭାଗର ଦୁଇଟି ପିଣ୍ଡ ଶରୀରର ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କ୍ରିୟାକୁ ନିୟନ୍ତ୍ରଣ କରେ। ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ରହିଛି ଅନୁମସ୍ତିଷ୍କ। ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ଏହା ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। କୌଣସି କାରଣରୁ ହଠାତ୍ ଗୋଡ଼ ଖସିଗଲେ ବା ଝୁଣ୍ଟି ପଡ଼ିବା ଅବସ୍ଥାରେ ଶରୀରର ଭାରସାମ୍ୟ ରକ୍ଷା କରି ଠିକ୍ ଭାବରେ ଦୁଇ ଗୋଡ଼ରେ ଠିଆ ହେବା ପାଇଁ ଏହା ଦାୟୀ। ମସ୍ତିଷ୍କର ସୁଷୁମ୍ନା ଶୀର୍ଷ ଅନୁମସ୍ତିଷ୍କର ପଛକୁ ରହିଛି। ଏହା ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର, ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଓ ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ସୁଷୁମ୍ନା କାଣ୍ଡ ଶେଷ ଆଡ଼କୁ ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହୋଇ ଖପୁରୀର ମହାରନ୍ଧ୍ର ବାଟ ଦେଇ ସୁଷୁମ୍ନା କାଣ୍ଡରେ ପହଞ୍ଚିଛି। ଏହା ଆମ ଶରୀରର ଉପରିଭାଗରେ ଥିବା ମେରୁଦଣ୍ଡ ହାଡ଼ ଭିତରେ ଲମ୍ବ ଭାବରେ ସୁରକ୍ଷିତ ହୋଇ ରହିଛି। ଏହା ଫମ୍ପା ଓ ପ୍ରାୟ 45 ସେଣ୍ଟିମିଟର ଲମ୍ବ। ମସ୍ତିଷ୍କ ପରି ସୁଷୁମ୍ନା କାଣ୍ଡ ମଧ୍ୟ ମେନିଞ୍ଜେସ୍ ଦ୍ୱାରା ଆବୃତ ଏବଂ ଏହାର ଭିତର ଓ ବାହାରେ ସେରିବ୍ରୋ ସ୍ପାଇନାଲ ରସ ପ୍ରବାହିତ। ସୁଷୁମ୍ନା କାଣ୍ଡ ଦୁଇଟି କାର୍ଯ୍ୟ କରେ। ଏହା ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯୋଗାଏ ଏବଂ ମସ୍ତିଷ୍କରୁ ପ୍ରେରିତ ଆଦେଶ ସୁଷୁମ୍ନା କାଣ୍ଡ ବାଟ ଦେଇ ଶରୀରର ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେ। ଏହାଛଡ଼ା ମସ୍ତିଷ୍କର ଅଗୋଚରରେ ସୁଷୁମ୍ନା କାଣ୍ଡ ପିନ୍ କଣ୍ଟା ଫୋଡ଼ିଲେ ତୁରନ୍ତ ହାତ ଘୁଞ୍ଚାଇ ନେବା, ଆଖି ଆଗକୁ ହଠାତ୍ କୌଣସି ଜିନିଷ ଆସିଲେ ଆଖିପତା ଆପେ ଆପେ ବନ୍ଦ ହେବା ପରି ଅନେକ ଅତି ଜରୁରୀ ପ୍ରତିକ୍ଷେପ କାର୍ଯ୍ୟ ବା ରିଫ୍ଲେକ୍ସ ଆକ୍ସନ କରିଥାଏ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ଓ ସେମାନଙ୍କର ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ମଣିଷଠାରେ 12 ଯୋଡ଼ା କରୋଟି ସ୍ନାୟୁ ଓ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଛି। ଆମ ଶରୀରରେ ଥିବା ଆଖି, ନାକ, କାନ, ଜିଭ ଓ ଚର୍ମ ପରି ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ ସଂଜ୍ଞାବହ ବା ସେନ୍ସରୀ ସ୍ନାୟୁ କୁହାଯାଏ। ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ଆଦେଶ ନେଇ ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ ଆଜ୍ଞାବହ ବା ମୋଟର ସ୍ନାୟୁ କୁହାଯାଏ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ନିଜର ଆବଶ୍ୟକତା ଅନୁସାରେ ସ୍ୱତଃପ୍ରବୃତ ଭାବେ ଆମେ ଖାଇବା, ପିଇବା, ନାଚିବା, ଦୌଡ଼ିବା, ପଢ଼ିବା ପରି ଅନେକ କାର୍ଯ୍ୟ କରିଥାଉ। ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ଏହି କାମଗୁଡ଼ିକୁ ଐଚ୍ଛିକ କ୍ରିୟା କୁହାଯାଏ। ଆମ ଅଜ୍ଞାତସାରରେ ଆପେ ଆପେ ଶରୀର ଭିତରେ ଶ୍ୱାସକ୍ରିୟା, ହୃତ୍ପିଣ୍ଡର ସ୍ପନ୍ଦନ, ରେଚନ, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ, ଗ୍ରନ୍ଥିରୁ କ୍ଷରଣ ପରି ଅନେକ କାର୍ଯ୍ୟ ସମ୍ପାଦିତ ହୁଏ। ଶରୀର ମଧ୍ୟରେ ଆପଣା ଛାଏ ସମ୍ପାଦିତ ହେଉଥିବା ଏହିସବୁ କ୍ରିୟାକୁ ଅନୈଚ୍ଛିକ କ୍ରିୟା କୁହାଯାଏ। ଆମ ଶରୀରରେ ସବୁ ପ୍ରକାର ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟା ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ସହିତ ସଂଯୁକ୍ତ ହୋଇ ରହିଛି।